ସେ କର୍ମୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଇଏ ସମସ୍ତେ ମୋଦିଙ୍କୁ ଦେଖିବା ପାଇଁ କେଉଁଠି ନା କେଉଁଠି ଇଚ୍ଛୁକ ଅଛନ୍ତି ବା ବ୍ୟାକୁଳତା ଭାବରେ ଆସୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ମୋଦିଙ୍କୁ ଭେଟିବା ପାଇଁ ଆସୁଛନ୍ତି, ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କ ହାତରେ ଗୋଟିଏ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପେଣ୍ଟ ରହିଛି ବା ଫଟୋ ରହିଛି ଯେଉଁଥିରେ ସେ ହାତରେ ପେଣ୍ଟ କରିଛନ୍ତି। ଆଜ୍ଞା, ଇଏ କ'ଣ ରହିଛି ଆପଣ ନେଇକି ଆସୁଛନ୍ତି ଫଟୋ? ଆଜ୍ଞା, ମୁଁ ଆଜି ଆମର ଭଦ୍ରକ ଜିଲ୍ଲା ବନ୍ଦ ବ୍ଲକ ଚକ୍ରାବାଡ଼ିରୁ, ଜାଣିଆ ମଧ୍ୟ ଚକ୍ରାବାଡ଼ିରୁ ବହୁତ ଦୂରରୁ ଆସିଛି। ସାର୍, ମୁଁ ଆଗରୁ ଆମର ମହାମହିମ ରାଷ୍ଟ୍ରପତି ଯେଉଁ ଆସିଥିଲେ ଆମର ବାରିପଦା ଗସ୍ତରେ, ତାଙ୍କୁ ମଧ୍ୟ ଦେଇଥିଲି, ତା ଆଗରୁ ପାଇପି ସଚିବଙ୍କୁ ଦେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ବିଶ୍ୱ ଦରବାରରେ ପୁରା ମାନେ ପରିଚିତ, ତାଙ୍କୁ ଦେବା ପାଇଁ ଚାହୁଁଛି। ଯେହେତୁ ଆମର ମୋଦି ଏଇ ପାଖ ଏରିଆକୁ ଆସିଛନ୍ତି, ଆମେ ତ ଏତେ ବାଟ ଯାଇପାରିବାନି କି ତାଙ୍କୁ ବି ଭେଟିପାରିବାନି, ତ ମୁଁ ଚାହିଁଲି କି ତାଙ୍କୁ ଗୋଟେ ଫଟୋ ଦେବି ଆଉ। ଇଏ ଦେଖୁଥିବେ, ଇଏ ଯୋଉ ରହିଛନ୍ତି ମୋଦିଙ୍କର ଯୋଉ ଶୁଭେଚ୍ଛୁମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଏବଂ ଆପଣ ଯୋଉ କଥା କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କିପରି କରାଯାଇଛି, ଆପଣଙ୍କୁ ସିଧାସଳଖ ଆମେ ଦେଖେଇବୁ। ଇଏ ଯୋଉ ଜାତୀୟ ରାଜପଥ ରହିଛି NH-34 ରହିଛି, ତାର ନିକଟରେ ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏବଂ ଆପଣ ଦେଖୁଥିବେ ଇଏ ଗୋଟିଏ ସ୍ଥାନ ଯୋଉଠି ସରକାରୀ କାର୍ଯ୍ୟକ୍ରମ କରାଯାଉଛି, ସେଉଠୁ ମାତ୍ର 100 ମିଟର ଦୂରତାରେ ଯୋଉ ମହାସମାବେଶ କରାଯିବ, ଯୋଉଠି ମୋଦି ଗ୍ୟାରେଣ୍ଟି ସମାବେଶ କରାଯିବ, ସେ ସଭାସ୍ଥଳୀର ମଧ୍ୟ ଆୟୋଜନ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।